हरीश देखे यार हरीश देख कोई नहीं टिकले नहीं जाने ये कैसे अच्छे निकाले मुंह मुंह हाथ की बर्बाद देखे है तो टेस्ट नहीं जाने बेटा है चटाले भी मौसी वो कुछ जरे मुझे ख्वाला रे कुछ जरे मुझे छोटे ही दलाती के रे कुछ जरे फ्रेंड्स गुड मॉर्निंग के दस समस्त ऐसा कुछ समस्त बोले कि तू आज थोड़ी रोटी ने स्टार्ट कर मां जोश नाश्ता तो हम थोड़ी चीज़ हो मोर भाग भी है ये आज इन बोल चीज़ साढ़े दस अब घर का टाइम है ये अब इतने गर्म लग जी कहने जितने उजाले जितने बड़े फ्रूट ले बेकिल टाइम है ये आओ उठा माँ ही मोबाइल लग जी कर आपा आज बुकिंग नहीं कर आपा आओ पनीपरिवार नहीं छो आज तक खाली अच्छे रात में से बुकिंग चलो बना करम और कल अना है किराना सामान जो किराना सामान खत्म होता सब जाए नीमा पंखा चला गरम लगे हाँ आए चलो राशन सामान नीमा तरह देखी तब फिर रंधा बड़ा करमा पनीपरिया काटे चलिए आल बस कह पंखा पेन कर बस की गृह दाल बस अनिमा राशन सामान ହେଲା ସବୁ ବରାବର ଆଉ ଏଇଟା କିନି ଆଗର ଭିଡ଼ିଓ ଏ ପହିଲା ଆଚାରର ଭିଡ଼ିଓ ଦେଲି ଏଇଟା ଆଚାର ମସଲା କିଣି ଯାଇଥିଲୁ ଆମେ ଦୋକାନକେ ମେନ୍ଗିରି ଆଉ ରାସନ ସାମାନ ବି ସବୁ ଆଣିଲୁ କ'ଣ ଜେଜେଣ୍ଟ ଦରକାର ଥିଲା ତ ପହିଲା ଆଚାର ରେସିପିର ଭିଡ଼ିଓଟା ଦେଇଦେଲି ମୁଇଁ ଆଉ ଏଇଟା ପଛେ ଦେଉଛେ ସବୁ ସେ ଘିନାଘୁନିର ଭିଡ଼ିଓଟା ବୋଲେ ଆଚାର ବନାବାର ଲାଗି ଖାସ୍ କରି ଆମେ ସବୁ କିଣା ବିକିଣା କରିଥିଲୁ କାହିଁକି ଆମ କାଟିକି ରଖା ହେଇଛି ମାନେ ନା ବନାବ ବୋଲେ ସେଟା ଖରାପ ହେଇଯିବା ତାର ପାର ଖାଲି ଟାଇମ୍ ନାଇଁ ବୁକିଂ ଥିଲା ବୋଲେ ଏଇଟା ନିମା ଆମେ ଘିନି ଗଲୁ ହେଥିଲି ନହେଲେ ସେ ସବୁ ଘିନିକି ରହି ଦେସନ୍ ଇଲୁକୁ ଯିବାକେ ନା ଲାଗେ ଯେତିକି ଦିନ କରୋନା ହେଲାନ କିନି ଆମେ ଆଉ ଦୋକାନ ପାତି ନାଇଁ ଯାଉଥି ସେତେଦିନ ସବୁ ତାର ପା ଅନାଅନି କରୁଥିଲେ କରୋନା ବାହାରିଲା ଦିନ ଘରୁ ନାଇଁ ବାହାରୁଥାଏ ଆମେ ବାକି ନହେଲେ ପହିଲା ସବୁ ରାସନ ସାମାନ ଆମେ ନ ଘିନିକି ଆଣୁଥିଲୁ ତାର ପା ବୁକିଂ ଯାଉଥିଲେ ବୋଲେ ତାକୁ ଟାଇମ୍ ନା ଥାଏ କହିକିରି ତ ଏଥର ଏଇଟା ଫାଷ୍ଟ ଥର ଘିନି ଯାଇଥିଲୁ ମୁଁ ନିମା କରି ନହେଲେ ଆଗକୁ ସବୁ ଦେରେଞ୍ଜ ଯେଠି ନେଇକି ସବୁ ଘିନି ଯାଉ ଆପଣ ଆପଣ ରାସନ ସାମାନ ସବୁ ଆଣୁଥିଲୁ ନିଜେ ନିଜେ ଲେଇଥର ହଉ ନାଇଁ ଯିବାର ନ ସବୁ ତାହେଲେ କହିଦେଲେ କିଏ କିଏ ଆଣିବି ଦେସନ୍ ନହେଲେ ଦରାପା ବି ଘରେ ଥିଲେ ଆନ୍ସନ୍ ତେରେ ଯେଉଁ ଦରକାର ଥିଲା ଆମେ ଲିଷ୍ଟ କରିକିରି ନେଇଥିଲୁ ବାକି ସେମାନେ ଫେର ଲିଷ୍ଟ କରିକିରି ହିସାବ କରିକିରି ପଇସା ଦେଲେ ବୋଲେ ଆମେ ଆଉ ଦୋକାନରେ ନାଇଁ ମିଳେଇ ନକିନି ବୋଲେ ଘରକେ ଆସିକି ଏଇଟା ସବୁ ସାମାନ ଆସିଲା କିନି ଦେଖ ଆଉ କେତେ କେତେ ରେଟ୍ ଆଇଛି ଟିକେ ତାର ମାନେ ହିସାବଟା ଲଗେଇ ଦେ କହିଲି ଆମେ ହିସାବ ନାଇଁ କରିନ ବୋଲିକି ଏଇଟା ଘରକେ ଆସିକି ସବୁ ହିସାବଟା କରିକିରି ମିଶାଲୁ ଟିକେ ଲିଷ୍ଟ ଥି ଆଉ ତାର ପରେ ଯେନ୍ ଯେନ୍ଟା ଯେନ୍ ଯେମିତି ରଖବାର କଥା ଡବା ମାନକେ ଭରି ଭରିକି ରଖିଦେଲୁ ଆଉ ବାକି ଏକ୍ସଟ୍ରା ସାମାନଟା ମୁଁ ବାଲ୍ଟିନଟାକେ ଭରିକି ରଖିଦେସି ଡକ୍କନବାଲା ବାଲ୍ଟିନଟାକେ ରଖିଦେଲେ କିନି ମୂଷା ମୂଷିଥିରେ ବି ଡର ନା ଥାଏ ଆଉ ଖରାପ ବି ନା ହୁଏ ହେଲେ ଯେତିକି ୟୁଜ୍ର ସାମାନ ସବୁ ଡବା ମାନକେ ମୁଇଁ ପ୍ୟାକ୍ କରି ରଖିଦେମି ଏଇଟା ତ ଏନ୍ତା ହିଁ ମୁଇଁ ରଖ୍ସି ସବୁ ସାମାନ ଆଉ ସବୁକେ ଫାଡ଼ିକି ରଖିଦେଲେ ଖରାପ ହେଇଯାଏସି ଯେନ୍ଟା ୟୁଜ୍ ନାଇଁଥାଏ ସେଟା ପ୍ୟାକ୍ ହେଇଥିସି ଆଉ ଯେନ୍ଟା ୟୁଜ୍ ହେ ତାର ମାନେ ସାଙ୍ଗେ ସାଙ୍ଗେ ସେଟା ଡବାମାନଙ୍କେ ଭରିଦେସି ମୁଇଁ ଆଉ କେନ୍ କେନ୍ଟା ଟିକେ ଟିକେ ଥିସି ଅନା ହେସିବି କେନ୍ଟା ପୁରା ସରି ଯାଇସି ଅନା ହେସିବି କହ ତ ଏଇଟା ଚୁଡ଼ା ସୁଜି ବିସ୍କୁଟ ଯେ ଯେନ୍ଟା ଦରକାର ସାଙ୍ଗେ ସାଙ୍ଗେ ସବୁ ଭରିଦେମି ମିନ୍ଟା ଡବାମାନଙ୍କେ ଆଉ ଏଥର ତ ଜିନିଷ ବର୍ଷା ଆଣିବାର ଅଛି ତ ଖରାପ ବି ହେଇଯାଇସି ଯେନ୍ଟା ଦରକାର ନଥିବା ସେଟା ନାଇଁ ଫାଡ଼ବାରେ ଆଉ ତାର୍ପରେ ପନିପରିବା ସବୁ ସରିଯାଇଥିଲା ମାନେ ବେଲେ ତାର ବାପା ଯାଇଥିଲେ ହୋଟଲି ତ ଟିକେ ଲେଟ୍ ନାଇଁ ଗଲେ କିନି ବେଲେ ଏଇଟା ନାଇଁ ପାଇଲେ ବେଶୀ ତୁନ୍ସା ବୋଲେ କାକିର ଜହ୍ନି ଡୁଣକା ଆଉ ଲେମ୍ବଉ ଆଣିଛନ୍ ଆଉ ତାର୍ପରେ କିନି କେତେ ସାରା ଭେଣ୍ଡି ଆଣିଛନ୍ କେଟେ ଦେଇଦେଲେ କେ ବହୁତ ସାରା ଭେଣ୍ଡି ଲାଷ୍ଟ ଥିଲା ଆଉ ସବୁକେ ନେଇଯ କହିଲେ କେତେ ଚୁଟେଇକିରି ଆଣି ଆଣିଛନ୍ କାଁ କରୁଁ ଏତିକି ଭେଣ୍ଡି ଜିକି ଆଣିଛି ଏମାନେ ଫେର ଏନ୍ତା ବେଶୀ ବେଶୀ ଖାନ୍ ନାଇଁ ଆଉ କେତେ ସାରା କୁନରୁ ଭେଣ୍ଡି ଆଣିଛନ୍ ଧୀରେ ସାମାନ ରଖି ସାରିଲା ପରେ ପନିପରିବା ବି ରଖିଦେମୁ ତାପରେ କର୍ମା ରନ୍ଧାବଢ଼ା ଆଉ ମୁଇଁକିନି ଟିକେ ଘରର ମେକଓଭର ଚେଞ୍ଜ କରବାର୍କେ ଭାବିଛେ ଯେନ୍ ସିଷ୍ଟମଟେ ଅଛି କିନି ଟିକେ ଅଲଗା ତାର ରଖମି ବୋଲି ଭାବୁଛେ ବୋଲେ ଆଜି ନହେଲେ କାଲିକିନି ସେଟା କର୍ମି ଆଉ ଭିଡ଼ିଓଟା ଦେମି ନେକ୍ସଟ ଭିଡ଼ିଓରେ ଆସ୍ବା ଆଜି ନା ପାରିଲି ବି କାଲି ସିଓର କର୍ମି ସେଟା ତ ମେକଓଭର ଚେଞ୍ଜ କେନ୍ତା ଲାଗ୍ବା ଯେ
जिनटा भाविछे टिके देखबे आउ सजेस्ट करबे केनाडे केनटा सटिक हि दिताटा इटा जेन फ्रिज आउ ए टॉप माने जेन से साइड ने दिसु छे सेटा मन कोइनो अलगामी कहू छे काने बिना खिड़की वाला घर है कि नहीं खाली एग्जास्ट लाई छोटे खिड़की अछे पूरा घर टा एते गरम लागु छे कहनी ए गर्मी ते रही ना हेबा तुम्हें भाव छे ये जेन फ्रिज अच्छे सटर ना बोले गरमटा बेसी आसुचे से भी गर्मीटा से आसे बोले से फ्रिज के साइड ने रखीदेमी आई टॉप टुपा मानक भी इन अलगामी भावुचे बोले पूरा खुला है बोले दुकाटा भल है आउ इने कि बासन बर्तन भी टिके धोई हेबा कौचे पैन जीवार सुविधा टिके करे मुई बोले इन जिनता बासन बर्तनटा धोले बोले पैनटा बाहर के पलि जावा आ सब बोले पैन दुहारी कि आनो फिर पैन फिकी जा बोले नहीं पार्बार भी मुझे सीढ़ी चढ़ लेकिन आलूटा टी दरद ही बसला एथर सबुदिन सब कथा ना था कि बोले हेती लेकिन एंता मैं कवर चेंज करमी भाभीछे मुई तो वीडियोटा जदि जेन मैंने देखब मत सजेस्ट करब कल वीडियो थी आसवा सेटा तो ये मुझे रंधा बढ़ा तैयारी कल एथर सब सरला मोर काम कबार अटे रांधवाली पनीपरिया काटली न खड़ा बैगन आलू रांधमी कौच यहाँ आउ काटिके रखीछे आउ तार परे जहनी कि ढुड़का ने भेणी जेनटा हूँ करमी से सज नहीं करे पहला तरकारी सज कर दे पहला दाल कि परझी देली मुग दाल बेले लहसुन मिर्चा परझी दौचे तार परे तरकारी सज करमी टिके बफेक रांधमी पुटल सरी पुटल कहसी खड़ा आलू बैगन चना ने उतरे न बोले खाली आलू बैगन देखिए रांधमी ना खड़ा चना आलू बैगन आने बढ़िया लग्सी आईटा निमा आसीगला गाधी बुढ़ी तार आचार मसला के तोपावार से तैयारी कर सब आचार मसला मैं घोटी करके तोपई देमु तार ग्राइंड करके फिर संध्या बेले आचार बना हे कि बोले आचार वीडियो तो मुझे दे सारी कहीं इति अदा से अदा दौली बोले फास्ट रेसीपीटा देसी आचार कहली आ पचे वीडियो देमी कहली आईटा तार आगर वीडियो है आचार जिन बनाली तार सकाल वीडियो यहीटा है आउ संध्यार संध्या के बनाई थी आचार बोले संध्यार वीडियोटा मुझ कल दे सारी छे यहाँ सकाल वीडियोटा बाकी तार तैयारी करली सब मसला मैंने भाजिकी बोले मुझे सियाड़े तरकारी बसाऊ इे निमा से सौंप कला जीरा मानक सब तपई तपई कि रखुला टी तपई देव कि मस्त तार मैंने सेन्ट आसी बढ़िया फ्लेवर आसी आ बढ़िया आसी आचार तपई कि ना दे तो ना है मसलाटा निजे तैयार करब बोले बाहर है बाहर रखले 500 रु आए हां बाहर रखले 500 रु आके हां हां बिना पंखा ना चला लेकिन रांधि ना हेबार आउ इन पंखा चलाब बोले तो गैस ना चलिए बाकी एग्जास्टा लगे रांधने से जेन तेल तेल आसिकी चिट्टा सब उड़ी जाएसी कह एग्जास्ट चलिए देसीमी जिते बेले
ତରକାରୀ ଫରକାରୀ ରାନ୍ଧସି ତୁନ୍ ତରକାରୀ କହ ଯେନ୍ ତେଲଟା ଉଡ଼ସିକିନି ସେଟା ପଲେଇ ଯାଇସି ବେଶୀ ଚିଡ଼ଚିଡ଼ ନାଇଁ ହୁଏ ଘରଟା ବ୍ଲେକ୍ ଝାସରେ ଆୱାଜ ହେଉଥିଲା କିନି ହେଲେ ମୁଇଁ ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ କରିଦେଇଛେ ଆଡ଼େ ତରକାରୀ କରିସାରମି ତାରପରେ କାଣା ରାନ୍ଧମି ଯେ ଫେର୍ ଗୋଟେ ଭାବମି ତୁନ୍ ଶାଗ ତ ବହୁତ ଟେନ୍ସନ୍ ବୋଲେ ମୁଇଁ ଭାବୁଛେ ବହୁତ ସାରା ଭେଣ୍ଡି ହେଉଛେ ବୋଲେ ଭେଣ୍ଡିକି ଫ୍ରେଶ୍ଟା ଇଞ୍ଚନ୍ ବୋଲେ ଭାଜି ଯେତେ କହୁଛେ ଫେର୍ କାଁ କହିବେ ଯେ ବୋଲେ ପହିଲା ତରକାରୀଟା କରିଦେଇଛି ଭାବିଲି ଆଉ ସବଜି ମସଲା ଆଣିଛନ୍ ବୋଲେ ଟିକେ ପକେଇକିରି ରାନ୍ଧି ଦେଇଛେ ତାର ବାପା ଟିକେ ମନ ନା କରନ୍ ବାହାରିଆ ମସଲା ଆଉ ଏଇଟା ପହିଲାକରି ମିରା ହେଉଛେ ଖଡ଼ା ନହେଲେ ଖଡ଼ା ଖୁଡ଼ି ନାଇଁ ଘିନଉଥି ଆଉ ଖଡ଼ାଟା କିନି ଜଲ୍ଦି ଗଲା ତାର ମାନେ ପ୍ୟାନ୍ ପ୍ୟାନ୍ ଅନ୍ସନା ସରିଥିବା ଆଉ ରାନ୍ଧ କିନି ବୋଲେ ପଚର ପୁଚର ଲାଗ୍ସି ଏଇ ଖରାଦିନର ଖଡ଼ା ଭଲ ଲାଗ୍ସି ଏସେଙ୍ଗେ ଖରା ହେଇଗଲାନି କିଲି ବୋଲେ ମିଠା ଖଡ଼ା ମିଲ୍ବା ଅଛେନ୍ ଯେ ଯେଟା କଇରା କଇରା ଟାନ୍ ଟାନ୍ ଦିଶି ସେ ଖଡ଼ା ମାନେ ମିଠା ଲାଗ୍ସି ନାଇଁ ହେଲେ କିନି ପଚର ପଚର ଖଡ଼ା ଭଲ ନାଇଁ ଲାଗେ ତ ଏଇ କଢ଼େଇ ଦୁଇଟା ମସଲା ଭାଜି ଦେଉଛେ ଆଉ ଏଇଟା ଇଆଡ଼େ ବାଇଗନ ଆଳୁକେ ବି ଖଡ଼ାକେ ସିଝେଇ ଦେଇଥିଲି ନୁନ୍ ଟିକେ ଦେଇକିରି ଆଉ ନୁନ୍ ଦେଇକିରି ନା ସିଝା ବୋଲେ ଖଡ଼ା ବାଇଗନ ଆଳୁ ରାନ୍ଧିଲେ ଭଲ ନାଇଁ ଲାଗେ ତ ମସଲାଟା ବି ଭାଜି ହେଇଯିବା ତାପରେ ଏଠି ପକେଇଦେମା ଖଡ଼ା ବାଇଗନ ଆଳୁକେ ଆଉ ଚୁନା ଦେଇକି ରାନ୍ଧିବ ବଢ଼ିଆ ଲାଗ୍ସି ଖରା ମସିଆ ଏନ୍ତା ତରକାରୀ ମାଖନ ଚୁନା ଆଳୁ ଖଡ଼ା ବାଇଗନ ଚୁନା ଆଳୁ ଏହା ଚିନ୍ତା ଏନ୍ତା ତରକାରୀ ମାନେ ଆଉ ନେଲେ ତ ସବୁ ଭଜାଏ କହ ତ ଚାଲ ତରକାରୀଟା ଆମର ହେଇଯାଉ ତାପରେ ଫେର୍ କାଁ କାଁଟା କର୍ମା ଆଉ ମସଲା ଭାଜି ହେଇଗଲା ପରେ ମୁଇଁ ସେ କରେଇ ଦିନ ଦେଇନଥିଲି ଏତେ ଗରମ ଲାଗୁଛେ ବେଟା ଆମର ଘର ତୁ ଏସି ଭିତରୁ ବାହାରିକି ସିଧା ଓଭନ୍ କେ ପଳେଇଛୁ ସିଧା ଓଭନ୍ କେ ପଳେଇଛୁ ବେଟା ଏସି ତୁ ବାହାରିକିରି ତି ଗୀତ ଗାଇଦେଲେ ବେଟାଲେ କହିଛୁ କଲୁ କହିଦେ ଗୀତ ଗାଲେ ଗୋଗେଇ ଦେ ମାହିର ଖାଇବା ଦେଖୁଛି ଖାଲି ତୁ ଖାଇବୁ କେ ଜାଣେ କହିଲେ
ଏଛେନ ଖାଇ ନି ମୁଁ ମୋ ହାତ କି ବର୍ବାଦ ଦେଖେ ହେତି ଟେଷ୍ଟ ନି ଜାନେ ବେଟା ହେ ଚଟା ଲେବି ମସି ମକୁ ଜେରେ ମତେ ଖୁଆଲା ରେ କହୁଛେ ମତେ ଚଟେଇ ଦେଲା ଟିକେ ରେ କହୁଛେ ରେ ଆଜର ଭିଡିଓ ଏତକି ନ ପସନ୍ଦ ହେଲା ବେଲେ ଲାଇକ୍ ସେୟାର ଆର କମେଣ୍ଟ କରବ ଯେନ୍ ମାନେ ଆମର ଚ୍ୟାନେଲ ତୁ ନୂଆ ସବସ୍କ୍ରାଇବ କରି ନବ ତ ରହିଲି ନୂଆ ନେକ୍ସଟ ଭିଡିଓ ଥି ଫେର ଦେଖା ହେବା କିଚେନ୍ କ୍ଲିନିଂ ଭିଡିଓ ଥି।